ଓ ସ୍ନେହର ଧନ। ମୋତେ ଯେତେବେଳେ ଅଧିକ ବୟସ ହୋଇଯିବ ମୁଁ ସେତେବେଳେ ଜୀବନର ଶେଷ ପାହାଚ ଆଡ଼କୁ ଯାଉଥିବି। ମୋର ବିଶ୍ୱାସ ସେତେବେଳେ ମୋତେ ବୁଝିବାର ଧୈର୍ଯ୍ୟ ତମ ପାଖରେ ଥିବ। ମୋ ଥରୁଥିବା ହାତରୁ ଯଦି କିଛି ଖସି ପଡ଼େ ଧରିନେବ ଦେହ ମୋର ଦୁର୍ବଳ ହୋଇଗଲାଣି। ଯଦି କାହାକୁ ଚିହ୍ନିବାରେ କୌଣସି କଥା ମନେ ପକାଇବାରେ ଅସୁବିଧା ହେବ ଭାବିନେବ ଦେଖିବା ଶକ୍ତି ମନେ ରଖିବା ଶକ୍ତି ମୋର କମି ଆସିଲାଣି। ସେତେବେଳେ ମୁଁ ଉପରେ ବିରକ୍ତ ହେବନି। ତୁମେ ଜାଣିଥିବ ବୟସ୍କମାନେ ବେଶ ଭାବପ୍ରବଣ ଅଭିମାନୀ, ତୁମମାନଙ୍କ ବିରକ୍ତିରେ ସେମାନେ ବହୁତ କଷ୍ଟ ପାଆନ୍ତି। ଯଦି ମୁଁ ତୁମ କଥା ଠିକ୍ ଭାବରେ ଶୁଣିପାରୁନଥାଏ ତେବେ ମୋତେ ବଧିର ବୋଲି କହିବନି, ବରଂ ଶୁଣିପାରିବା ଭଳି ଆଉଥରେ ଉଚ୍ଚାରଣ କରିବ। ଧନ ମୋର, ମୁଁ ଏଥିପାଇଁ ଖୁବ୍ ଦୁଃଖିତ କିନ୍ତୁ ନିରୁପାୟ, କାରଣ ଦିନକୁ ଦିନ ମୋର ବୟସ ବଢ଼ିଯାଉଛି, ଦିନକୁ ଦିନ ମୁଁ ଅସୁସ୍ଥ ହୋଇପଡ଼ୁଛି। ସେଥିପାଇଁ ଚାଲିବାରେ ଯଦି କେବେ ଅସୁବିଧା ହୁଏ ମୋ ହାତ ଧରି ଚାଲିବାରେ ସାହାଯ୍ୟ କରିବ, ଯେମିତି ଛୋଟବେଳେ ମୁଁ ତୁମକୁ ଚାଲିବାରେ ସାହାଯ୍ୟ କରୁଥିଲି। ମୁଁ ଯଦି କିଛି ଛୋଟମୋଟ ଭୁଲ କରୁଥାଏ ତେବେ ସେ କଥାକୁ ବିଶେଷ ଗୁରୁତ୍ୱ ଦେବନି, ମୋତେ କ୍ଷମା କରିଦେବ। ଥରେ ଭାବିଲ ଛୋଟବେଳେ ତୁମର ଭୁଲ ସବୁକୁ ମୁଁ କେମିତି କ୍ଷମା କରିଦେଉଥିଲି। ତୁମ ପାଖରେ ସମୟ ଥିଲେ ମୋ ସହ ଟିକେ କଥା ହେବ, କାହିଁକିନା ମୋ ସହ କଥା ହେବାକୁ ଏବେ କାହା ପାଖରେ ସମୟ ନାହିଁ, ଯେଉଁଥିପାଇଁ ମୋତେ ଖୁବ୍ ଏକା ଏକା ଲାଗୁଛି। ମୁଁ ଜାଣେ ତମେ ନିଜ କାମରେ ଖୁବ୍ ବ୍ୟସ୍ତ, ତଥାପି ମୋ କଥା ଶୁଣିବାକୁ ଟିକେ ଧୈର୍ଯ୍ୟ ରଖିବ। ମୁଁ ଯେତେବେଳେ ବେଶୀ ଅସୁସ୍ଥ ହୋଇଯିବି ମୋର ସେବା ପାଇଁ ଟିକେ ସମୟ ଦେବ। ମୁଁ ଏ ସଂସାର ଛାଡ଼ିବା ବେଳକୁ ଯେମିତି ତୁମେ ମୋ ପାଖରେ ଥିବ, ମୃତ୍ୟୁକୁ ସାମ୍ନା କରିବା ପାଇଁ ମୋତେ ଶକ୍ତି ଦେବ। ମୋ ସ୍ନେହର ଧନ, ମୁଁ ଯେତେବେଳେ ସୃଷ୍ଟିକର୍ତ୍ତାଙ୍କୁ ଭେଟିବି ନିଶ୍ଚୟ ତାଙ୍କଠାରୁ ତୁମ ପାଇଁ ସୁଖ ଶାନ୍ତି ମାଗିବି। ମୋ ହୃଦୟର ଆଶୀର୍ବାଦ ସବୁବେଳେ ତୁମରି ପାଇଁ।